नमस्कार मणि भोज को स्वागत बिस्मी प्रथम देखने हेडलाइंस आज द्वितीय पर्याय बजेट अधिवेशन सरकार को घेरिया विरोधी प्रस्तुत धान संग्रह समस्या राज्य विभिन्न जंगल में निया प्रसंग में हुलस्थल हो पारे गृह समालोचना पर शिमिपा विजु युवाहिनी बाड़ी में निया लिभा को फार्स कहला बीजेपी जंगल जोड़ा बेले क्रिकेट खेलुले मंत्री नेता एवं भिडियो कर नाटक शिमिपा जंगल में अर्गस टीम ग्राउंड जीरो में परखला स्थिति ओड्राफ टीम सहयोग हाथ बढ़ाऊ ग्रामवासी सेपटे ओडिशा पहुंचला केन्द्र विशेषज्ञ टीम बरगढ़ देउचुआ संरक्षित जंगल में मृत्युर पोखरी विषक्रिया जो मरुंच माछ स्पष्ट कला सेंटर फॉर वाइल्ड लाइफ हेल्थ सेंटर चली एभली कांड पछर कारण खोजा ट्रिब्युनाल गठनर वर्षे पर भी हलानी महानदी बदर समाधान ट्रिब्युनाल अंतरणीय रहितादेश आणवे भी ओडिशा फेल राज्य सरकार का प्रस्तावित प्रकल्प नहीं विरोधी प्रश्न जवाब रखला बीजेडी एवं नाइट कर्फ्यू पर नागपुर में सातदिनिया लॉकडाउन 24 घंटे 1700 संक्रमण पर निष्पत्ति महानगर निगम कमिशन कहले महामारी को हालुक नौके राज्य में बढ़ुची कालबैशाखी भय उत्तर आभ्यंतरण ओडिशा विभिन्न स्थान में वर्षा सात जिला को येलो वार्निंग जारी सूचना देला आंचलिक पानीपाग विभाग पुणी फेरुची तालाबंद महाराष्ट्र में हुहु हो बढ़िबार लगी कोरोना मामला को देखि नागपुर संपूर्ण लॉकडाउन लागू हो तेज आसंता 15 तारीख रु मार्च 21 जाए सप्ताह लॉकडाउन करा जिवो इस समय अत्यावश्यक सेवा को बाद देले लोकों को घर बाहर लगी अनुमति मिले ना पुणी फेरुची तालाबंद महाराष्ट्र में बेकाबू हेउची कोरोना गोटे दिन में नागपुर आसला 1700 संक्रमण मामला नागपुर रे 7 डे लॉकइन लागू महाराष्ट्र रे हुहु होई बढ़ुवा कोरोना मामला को देखी नागपुर रे संपूर्ण लॉकडाउन लागू हेबो आसंता 15 तारीख रु मार्च 21 जाए सप्ताह लॉकडाउन करा जिवो एही समय रे अत्यावश्यक सेवा को बाद देले लोकों को घर बाहर लगी अनुमति मिलिबो नाही नागपुर रे गोटे दिन में 1710 कोरोना संक्रमण मामला चिन्हट होइतला 6 मास मध्यरे कोरोनार सर्वाधिक मामला आसिबारे एहा रेकर्ड अधिकांश संक्रमण मामला महिला और 20-40 वर्ष वयस्क होती नागपुर महानगर निगम महानगर निगम कमिशनर कहते लोक महामारी को हालुकारे ने लोकों साहय बिना महामारी को नियंत्रण करना आम चाहूना पुणे संपूर्ण लॉकडाउन लागू हो स्थित बिगड़े लॉकडाउन लगे बाध्यु से पूर्वर रात्रिकालीन कर्फ्यू लगता बेले एवं लॉकडाउन घोषणा हो ब्यूरो रिपोर्ट अर्गस न्यूज पश्चिमबंगर नंदीग्राम में ममता बनर्जी कथित आक्रमण उपरे आरंभ हो बयानबाजी ममता उपरे होता कथित आक्रमण को कहीं कहीं ड्रामा कहता बेले कहीं कहीं समबेदना जनाउंट एपटे यह प्रशांत किशोर निर्वाचन रणनीति सह जोड़ा आरंभ कर लोके प्रशांत किशोर अटैक आउ पॉलिटिक्स निर्वाचन पूर्वरु नेतांक माडर पीके कनेक्शन केजरीवाल जगन कपरे ममतांक उपरे आक्रमणर प्रचार 2019 लोकसभा निर्वाचन रे बीजेपी प्रचंड विजय हला पश्चिमबंग 18 आसन रे पद्म फुटाई राज्य रे निजर जबदबा जाहिर कला बीजेपी एहा परठुई टीएमसी मुखिया ममता बनर्जी निद हजि जाइछि भविष्यतर निर्वाचन बैतरणी पार होगापी प्रशांत किशोर को सहारा कले ममता यहपर प्रशांत किशोर टीएमसी रणनीति प्रस्तुत करवा आरंभ कले ते प्रशांत रणनीति में गोटे फैक्टर हूँ आक्रमण फैक्टर प्रशांत किशोर एवं नेता आक्रमण राजनीति बहु पुणा एवं आक्रमण समबेदना और सांत्वना आदि राजनीति को बुझा दरकार जितेबले ममता नंदीग्राम कथित रूप से आक्रमण है एवं यह कारण ना केवल से आहत होता खबर आसला बरम यहाँ छाती जंत्रणा और निश्वास प्रश्वास नेबारे असुविधा होबार प्रचार करागला किछि जन यहाँ ड्रामा कहता बेले किछि समबेदना जनाउंट एवं कहानी प्रशांत किशोर प्रशांत किशोर एवं तांक सह जड़ित नेता आक्रमण घटना बहु पुणा किंतु माड़ खाई नेता और प्रशांत किशोर कनेक्शन को सोशल मीडिया यूजर्स हजम कर पार ना
डिसेंबर 2019 दिल्ली मुख्यमंत्री अरविंद केजरीवाल प्रशांत किशोर आईपैक्स सह बंधित होते। यहपर दिल्लीर उपमुख्यमंत्री मनीष सिसोदिया घरे पशि आक्रमण कर प्रचार करागला। सेपरी 2018 मसीह वाईएसआर कांग्रेस मुख्य जगनमोहन रेड्डी चाकू से आक्रमण होता। विशाखापट्टनम विमान बंदर से यह आक्रमण होता। यहपर आंध्र प्रदेश में जगनमोहन रेड्डी विजय में प्रशांत किशोर को किपरी भूमिका थिला ताकु नै बड़ बड़ मीडिया संस्था लेखा प्रकाश पाई। यारी भितर पश्चिमबंग निर्वाचन को निजर प्रतिष्ठार विषय बोली कहते प्रशांत किशोर। आहारी भितर ममता होता तथाकथित आक्रमण को सहजर हजम कर पार्ना लोके। ब्यूरो रिपोर्ट अर्गस न्यूज। आसवा परवर्त खबर को सेमिपाल विजु जुवाहन निआ लिभा को नहीं चर्चा। बीजेपी कहला चली फर्स निआ लगुवा बेले क्रिकेट खेलुले नेता मंत्री समालोचना पर एवं जंगल महाशासक दल सबुठ बड़ प्रश्न वन विभाग जंत्रपाति को मात के भी जुवाहन बाड़े वन विभाग पारानी विजु जनता दल कर्मी केमी पारे सिमिपाल निआ को लिभाई देवे कि बाड़े ये निलिभा अभियान ना प्रचार जंगल जलुवा बेले क्रिकेट खेलुले मंत्री विधायक और नेता कड़े गला विजु जुवाहिनी समालोचना परे जंगल मुहा कर्मी नेता ए दृश्य होची सिमिपाल जंगलर बीजेडी कर्मी हाथ में बाड़ी धरी आरंभ करलिभा अभियान देखु विजु छात्र जनता दलर कर्मी और नेता सिमिपाल हु हु हो जलुवा बेले एमती बाड़ी खंडे धरी निलिभा आमको निर्देश देखते विजु जनता दल युव छात्र गोष्ठी जामिपाल जो निआ लगी जो प्राकृतिक संपद ये नष्ट से क्षय क्षति को कमी रोक जामें टीम नहीं आसिक दी दिन है निवाई लगे। बड़ प्रश्न वन विभाग पाखे सब सरंजाम थी पारे आजे कर्मी नेता बाड़ी में निभाईदे केमी एत दिन क्यों क्रिकेट खेलुले कहीं आसी ना समालोचनार शिकार पर ये डैमेज कंट्रोल प्रयास कि प्रचार पाई ए अभियान कि सिमिपाल अर्गस महापंचायत ए प्रसंग उठाई बीजेडी को घेरी साधारण जनता और विरोधी बीजेडी रो खेल कौतुक करूले किंतु निलिभा पाखे आसिक फेसबुक रे देखले खाली काठी गंजी देले सिमिपाल निलिभी फेसबुक रे आपण देखुथिबे सब आडे छाडीचंती बीजेडी रो गतकाली एई पई राज्य सरकार पूरा दाई जदि सिमिपाल पाद देशर लोकंकर मन हृदय को लिभे दिया जीवो ताले सिमिपाल रे केबे भी निया लागिबो नाही माने 6000 कोटी टंका आपणकर केंद्र सरकार दिए ओडिसा गवर्नमेंट सिमिपाल पई अन कांपा कांपा योजना कांपा योजना सेटा बर्तन रामपा योजना रे ओ कांपाटा को रामपा कर सेलेनी रामपा करी सालेनी जोंटा की डिपार्टमेंट उद्देश्य मूलक भाव रे नियाटा को लगा करउची लोकंकु लगोटा सत कथा सरकारी दल कोन बेसरकारी दल निया लागिबाटा सत्य विजु जुवाहिनी निर्वाचन पूर्व सरकार गठन करथिले विजु जुवाहिनी तीन वर्ष रे व्यय बराद थिला प्राय 450 कोटी टंका ले प्राकृतिक विपर्जय बेले देखा नथिला मानंकर सिमिपाल जळुथुवा बेले केउठी अछंती विजु जुवाहिनी आउ सेपडे जंगल जळुथुवा बेले मयूरभंज प्रीमियर लीग रे क्रिकेट खेलुथिले बाळमाळ नेता बीजेडी विधायक ओ कर्मी जहाँ को नहीं प्रश्न उठिता तेरे एने प्रतिक्रिया रखिंट बीजेडी सांगठनिक साधारण संपादक प्रणव किशोर दास सब आगे भाउचर माने बिल सरकार का माल दरिया में डाल अच्छा निया के निया तो आज किए नहीं भाव जंगल निया सरकार तंग काम करछंती विजु जनता दल तांकर जेति की समर्थन से उनसे काम करछंती
ଏବଂ ଆଗାମୀ ଦିନରେ କାମ କରିଚାଲିବେ। ଯେତେବେଳେ ଆପଣ ଆମ୍ଫନ୍ ଦେଖନ୍ତୁ, ଉଡ଼ୁଡ଼ ଦେଖନ୍ତୁ, ଆପଣ ଦେଖନ୍ତୁ ଯେତେବେଳେ ପୁରୀରେ ପଡ଼ିଲା ଆପଣଙ୍କର ଫନି, କେମିତି ଏଣ୍ଟାୟାର ବିଜେଡ଼ିର ୱିଙ୍ଗ ଯାଇ ସେଠି ସବୁ କାମ କରିଥିଲେ। ଏବେ ଶିମିଳିପାଳ ଜଙ୍ଗଲ ମହା ବିଜେଡ଼ି ନେତା କର୍ମୀ, ହେଲେ ଜଙ୍ଗଲ ଜଳୁଥିବା ବେଳେ ଏମାନେ ଥିଲେ କେଉଁଠି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୟୂରଭଞ୍ଜବାସୀ। ବ୍ୟୁରୋ ଇନପୁଟ ସହ କରଞ୍ଜିଆରୁ ବିନ୍ଦୁ ସାରଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଶିମିଳିପାଳକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଏହାରି ଭିତରେ ରାତିରେ ଜଙ୍ଗଲରେ ପହଞ୍ଚିଥିଲା ଟିମ୍ ଅର୍ଗସ। କେମିତି ଓ କେଉଁ କେଉଁ ଅଞ୍ଚଳରେ ଜଳୁଛି ଶିମିଳିପାଳ, ତାର ସ୍ଥିତି ପରଖିଥିଲା ଆମ ଟିମ୍। ସେପଟେ ଆଜି ଓଡ଼ିଶା ପହଞ୍ଚିସାରିଛନ୍ତି କେନ୍ଦ୍ର ପଠାଇଥିବା ବିଶେଷଜ୍ଞ ଟିମ୍। ତେବେ ପ୍ରଥମେ ଚାଲନ୍ତୁ ଦେଖିବା ଶିମିଳିପାଳରୁ ଗ୍ରାଉଣ୍ଡ ଜିରୋର ରିପୋର୍ଟ। କେମିତି ଅଛି ଶିମିଳିପାଳ, କେତେ ଲିଭିଛି, କେତେ ଜଳୁଛି, ଆଶା ଆଶଙ୍କା ଭିତରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଟିମ୍ ଅର୍ଗସ। ଅନ୍ଧାର ରାତିରେ ଜଳୁଛି ଜଙ୍ଗଲ, ଦୂରରୁ ନିଆଁ ଜଳିବାର ଦୃଶ୍ୟ ମନକୁ ଭୟ ସହ ଦୁଃଖ ବି ଦେଉଥାଏ। ଆଉ ତାରି ଭିତରେ ଅର୍ଗସ ଟିମ୍ ପରଖିଥିଲା ସ୍ଥିତି। ନିଆଁ ନିୟନ୍ତ୍ରଣ କରିବାକୁ ସମସ୍ତେ ଲଗାଉଛନ୍ତି ପୁରା ଜୋର। ବାଲେଶ୍ୱରରୁ ଏକ 26 ଜଣିଆ ଓଡ୍ରାଫ୍ ଟିମ୍ ନିଆଁ ଲିଭା କାମରେ ଲାଗିଛନ୍ତି। ଶିମିଳିପାଳର ଘଞ୍ଚ ଜଙ୍ଗଲ ଓ ପାହାଡ଼ରେ ଚଢ଼ି କୋର୍ ଏରିଆରେ ଲାଗିଥିବା ନିଆଁ ଲିଭାଇବା ଥିଲା ବଡ଼ ଚ୍ୟାଲେଞ୍ଜ। ଅବଶ୍ୟ ବୁଧବାରର ବର୍ଷା କିଛିଟା ଆଶ୍ୱସ୍ତି ଦେଇଛି। ଏଇ ଯେଉଁ ନିଆଁ ଲିଭାଇବା ପାଇଁ ଆସିଥିଲୁ, ଏଇଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜର ପାଠ ଥିଲା, କିନ୍ତୁ ଆମେ ଆସି ତାହାକୁ ବହୁତ ସହଜ ଆଉ କଷ୍ଟ ମଧ୍ୟ କରିକି ନିଆଁ ଲିଭାଇ ସାରିଛୁ। ଆମେ ଚହଲାରେ କରିଥିଲୁ ଗୋଟେ ଅପରେସନ୍, ତାପରେ ସେଠୁ ଆସି ଆମେ ଉସ୍କି, ତାପରେ ଆଉ ଗୋଟେ ଯାଇଥିଲୁ ସେପଟେ ଆଉ ଗୋଟେ ଗାଁରେ ପଣସପୁରା, ଏଇଭଳିଆ ସେ ଜଙ୍ଗଲ ଉପରେ ସବୁ ପାହାଡ଼ ଉପରେ ସବୁ ନିଆଁ ଲାଗିଥିଲା, ସେଠି ଯାଇ ଆମେ ନିଆଁ ଲିଭାଇଥିଲୁ। ବର୍ତ୍ତମାନ ନିଆଁ ବହୁତ ଆୟତ ହୋଇଯାଇଛି, କହିତେ ଗଲେ 50-60% ନିଆଁ ଆୟତ କରିସାରିଛୁ। ଜନସଚେତନତା ହେଉଛି ମହାନ କଥା, ଜନସଚେତନ ହେଲେ ଏଇ ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି ସେଇଟା ବି କମିଯାଇପାରନ୍ତା। ଯେତେବେଳେ ଶିମିଳିପାଳ ମଧ୍ୟରେ ଜଙ୍ଗଲରେ ନିଆଁ ଲାଗିଛି, ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହୁଛି ଜଙ୍ଗଲରେ ଯେମିତି ନିଆଁ ନ ଲାଗିବ ଏବଂ ଯେଉଁଠି ଲାଗିଛି ତାକୁ ଲିଭାଇବା ନିହାତି ଆମର କର୍ତ୍ତବ୍ୟ ଅଛି। ତେଣୁ ଆମେ 2 ଦିନ ଧରିଲେ ଶିମିଳିପାଳ ମଧ୍ୟରେ ଯେଉଁ ନିଆଁ ଲାଗିଛି ତାକୁ ମାନେ ଆମେ ଆୟତ୍ତ କରୁଛୁ ଏବଂ ବିଭିନ୍ନ ଆଜି ବରେଇପାଣି ଗ୍ରାମ ପଞ୍ଚାୟତର ବଡ଼ୁସ୍କିଠାରେ ଯେଉଁ ହାଟ ହେଉଥିଲା ସେଥିରେ ବାଦ୍ୟଯନ୍ତ୍ର ଦେଇକି ଆମେ ଲୋକମାନଙ୍କୁ ଆୱାରନେସ୍ ବି କରିଛୁ, ଲୋକଙ୍କୁ ବହୁତ ବୁଝେଇଛୁ। ତା ସହିତ ବିଭିନ୍ନ ଗାଁରେ ଯାଇକି ଲୋକମାନଙ୍କ ସହିତ ବସିକି ଆମେ ଆଲୋଚନା କରିଛୁ ଏବଂ ତାଙ୍କୁ ମଧ୍ୟ କେମିତି କ'ଣ ନ ଲାଗିବ ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ଘଞ୍ଚ ବରେହି ପାଣିର ହଳଦିଆ ଗାଁରେ ନିଆଁ କେମିତି ପହଞ୍ଚିଲା ତାର କାରଣ ଖୋଜା ଚାଲିଛି। ଗ୍ରାମବାସୀମାନେ କେମିତି ଏଥିରେ ସହଯୋଗ କରିପାରିବେ ସେ ନେଇ ଲୋକଙ୍କୁ ସଚେତନ କରାଯାଉଛି। ଓଡ୍ରାଫ୍ ଟିମ୍ ଗ୍ରାମବାସୀଙ୍କୁ ମଧ୍ୟ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ଜଙ୍ଗଲ ନିଆଁ ଲିଭାଇବାରେ ପ୍ରକୃତି ରାଣୀର ହିଁ ସବୁଠୁ ବଡ଼ ଭୂମିକା ଥିବା ଭାବନ୍ତି ଗ୍ରାମବାସୀ। ସେପଟେ ଓଡ଼ିଶାରେ ପହଞ୍ଚି ସାରିଛି କେନ୍ଦ୍ରୀୟ ଟିମ୍। ବର୍ତ୍ତମାନ ନ୍ୟାସନାଲ୍ ଟାଇଗର କନ୍ଜର୍ଭେସନ୍ ଅଥରିଟିର IG ଅଛନ୍ତି ଅମିତ। ଟିମ୍ ସଦସ୍ୟଙ୍କ ସହ ଅମିତ ଓ ସୁବ୍ରତ ଶିମିଳିପାଳ ଗସ୍ତ କରିବେ। ଶିମିଳିପାଳ ନିଆଁ କାହିଁକି ଲାଗିଲା, ଏହାର କାରଣ ଓ ନିରାକରଣ ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ଦେବ ଟିମ୍। ନିଆଁ ତ ଲାଗିଥିଲା, ଆଜି ତ ନାହିଁ ଆଜ୍ଞା, ମୁଁ ତ ଦେଖୁଛି ପାଖାପାଖି ରେ ନାହିଁ, ବର୍ଷା ହେଲା କାରଣ ଆଜି ବର୍ଷା ପରେ ନିଆଁ ନାହିଁ, ବର୍ଷା ପୂର୍ବରୁ ନିଆଁ ଲାଗିଥିଲା। ବହୁତ କଷ୍ଟରେ ଆମେ ଲିଭାଇଛୁ ମିଶିକରି, ଆମ ଗାଁ ଲୋକ, ମୁଁ, SHG ଗ୍ରୁପ କିମ୍ବା ଆମର ଡିପାର୍ଟମେଣ୍ଟ ଲୋକ ହଉ, ସମସ୍ତେ ମିଶିକରି ସେମାନେ ସେପଟେ ଲିଭାଉଥିଲେ, ଆମେ ଏପଟେ ଲିଭାଉଥିଲେ, ସେମିତି ହେଇକରି ଲିଭାଇ ସାରିଥିଲୁ। ତ ତଥାପି ଫେର ଆଉ ଥରେ ଲାଗିଯାଇଥିଲା, ଆଜି ବି ଲାଗିଥିଲା, ତ କିଛି 2 ଘଣ୍ଟା ପୂର୍ବରୁ ବର୍ଷା ହେଲା, ବର୍ଷା ହେଲା ପରେ ସମ୍ପୂର୍ଣ୍ଣ ଲିଭିଯାଇଛି। ତେଣୁ ଲୋକମାନେ ଅବୁଝା ଲୋକମାନେ ନିଆଁ ଲଗାଉଥିଲେ, ପ୍ରାୟ ସେମିତି ଗଛକୁ ଗଛ ନିଆଁ ବସିଲେ ନିଆଁ ବାହାରେ, ସେମିତି ସେଭଳିଆ ତ ସବୁ ଜାଗାରେ ସେମିତି ହୁଏ ନାହିଁ, ଯାହାଫଳରେ ଲାଗିକି ସେପଟେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ନିଆଁ ଲାଗିଥିଲା ସେଇ ଜାଗାରେ ଲିଭାଇଛନ୍ତି ବର୍ତ୍ତମାନ, ତାପରେ ବର୍ଷା ହେବା ଫଳରୁ ନିଆଁ ଲିଭିଯାଇଛି ସମ୍ପୂର୍ଣ୍ଣ। ଅପୂର୍ବ ପ୍ରାକୃତିକ ଶୋଭା ରାଜ୍ୟର ଶିମିଳିପାଳର ସୁରକ୍ଷା ପାଇଁ ହାତ ବଢ଼ାଇଛି ପ୍ରକୃତି। ବୟାନବାଜି ରାଜନୀତି ଭିତରେ ଏବେ ବି ଜଳୁଛି ଜଙ୍ଗଲ, ସବୁ ସ୍ତରରେ ପ୍ରଚେଷ୍ଟା ଚାଲୁଥିବା ବେଳେ କେବେ ସମ୍ପୂର୍ଣ୍ଣ ନିଆଁ ଲିଭିବ ତାକୁ ସମସ୍ତଙ୍କ ଅପେକ୍ଷା। ମୟୂରଭଞ୍ଜରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଜିଠାରୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ। ଏପ୍ରିଲ 9 ପର୍ଯ୍ୟନ୍ତ ବସିବାକୁ ଥିବା ଏହି ବୈଠକରେ 22 କାର୍ଯ୍ୟଦିବସ ରହିଛି। ଅଧିବେଶନ କାଳରେ ସରକାରଙ୍କୁ ଘେରିବାକୁ ବିରୋଧୀ BJP ଓ କଂଗ୍ରେସ ଯୋଜନା ପ୍ରସ୍ତୁତ କରିଛନ୍ତି। ଧାନ ସଂଗ୍ରହର ସମସ୍ୟା, ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଏହାକୁ ରୋକିବାରେ ରାଜ୍ୟ ସରକାରଙ୍କ ବିଫଳତା,
ବନାଗ୍ନି ଯୋଗୁଁ କୋଟି କୋଟି ମୂଲ୍ୟବାନ ବୃକ୍ଷ ନଷ୍ଟ ହେବା ସହ ଲକ୍ଷ ଲକ୍ଷ ଜୀବଜନ୍ତୁ ଏବେ ବିପଦରେ। ଜୀବଜନ୍ତୁଙ୍କ ସୁରକ୍ଷାକୁ ବିରୋଧୀ ପ୍ରମୁଖ ପ୍ରସଙ୍ଗ କରିବେ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ପ୍ରଥମ ଦିନ ବିଭାଗୀୟ ସ୍ଥାୟୀ କମିଟି ଗୁଡ଼ିକ ପକ୍ଷରୁ ରିପୋର୍ଟ ଉପସ୍ଥାପନ କରାଯିବ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ପାଇଁ 14 ଦିନ ରଖାଯାଇଛି। ମାର୍ଚ୍ଚ 31ରେ ବ୍ୟୟମଞ୍ଜୁର ବିଧେୟକ ଉପସ୍ଥାପିତ ହେବ। ଅଧିବେଶନ କାଳରେ 5ଟି ବିଧେୟକ ଆସିବା ସମ୍ଭାବନା ଥିବା ସୂଚନା ମିଳିଛି। ବରଗଡ଼ ଭଟଲି ରେଞ୍ଜ ଦେଉଚ ସଂରକ୍ଷିତ ଜଙ୍ଗଲରେ ଥିବା ପୋଖରୀରେ ମାଛ ମଡ଼କ, ଶହ ଶହ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଆଦି ପୋଖରୀରେ ଭାସୁଥିବାର ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ପାଣି ଓ ମଲା ମାଛର ନମୁନା ସଂଗ୍ରହ କରି ଭୁବନେଶ୍ୱର OUAT ଅଧୀନସ୍ଥ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍କୁ ପଠାଯାଇଥିଲା। ତେବେ ପାଣିରେ ମାତ୍ରାଧିକ ପରିମାଣରେ କ୍ଲୋରୋଫାଇରସ୍ ଫସ୍ ବିଷ ମିଶୁଥିବା ସ୍ପଷ୍ଟ କରିଛି ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍। ଦେଖିବା ରିପୋର୍ଟ। ବରଗଡ଼ ଦେଉଁଚୁଆ ସଂରକ୍ଷିତ ଜଙ୍ଗଲ ପୋଖରୀରେ ବିଷ, ଦେଉଁଚୁଆ ସଂରକ୍ଷିତ ଜଙ୍ଗଲରେ ମାଛ ମଡ଼କ, ବିଷକ୍ରିୟା ଯୋଗୁଁ ମରି ଭାସୁଛନ୍ତି ପୁଳା ପୁଳା ମାଛ, ସ୍ପଷ୍ଟ କଲା ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥ ସେଣ୍ଟର। ଇଏ ହେଉଛି ବରଗଡ଼ ଭଟଲିରେ ଦେଉଁଚୁଆ ସଂରକ୍ଷିତ ଜଙ୍ଗଲରେ ଥିବା ପୋଖରୀ। ପୋଖରୀ ସାରା ଭାସୁଛି ପୁଳା ପୁଳା ମଲା ମାଛ। ଖାଲି ମାଛ ନୁହେଁ, କଙ୍କଡ଼ା ଚିଙ୍ଗୁଡ଼ିଠାରୁ ନେଇ ପୋଖରୀରେ ରହିଥିବା ଅନେକ ଜଳଜୀବ ମରି ଭାସୁଥିବା ଦେଖିବାକୁ ମିଳିଛି। ଘଟଣା ବିଷୟରେ ଜଣାପଡ଼ିବା ପରେ ବରଗଡ଼ DFO ଆଦେଶରେ ପାଣି ଓ ମଲା ମାଛର ନମୁନା ସଂଗ୍ରହ କରି ଭୁବନେଶ୍ୱର OUAT ଅଧୀନସ୍ଥ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍କୁ ପଠାଯାଇଥିଲା। ତେବେ ରିପୋର୍ଟ ଯାହା ଆସିଛି ତାହା ସମସ୍ତଙ୍କୁ ଚମକାଇଲା ଭଳି। ପାଣିରେ ମିଶିଛି ବିଷ, ମାତ୍ରାଧିକ ପରିମାଣରେ କ୍ଲୋରଥାଇରିଫସ୍ ବିଷ ମିଶିଥିବା ସ୍ପଷ୍ଟ କରିଛି ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍, ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ବିଷ ଢାଳିବା ଜାଣିଶୁଣି କାହାକୁ ହାର୍ମ କରିବା ସେଇଟା ନିଶ୍ଚିନ୍ତ ଭାବରେ କ୍ରିମିନାଲ୍ ଆକ୍ଟିଭିଟି। ଆଉ ଗୋଟେ କଥା, ସେ ଯେଉଁ ମାନେ ଯାହା ରିପୋର୍ଟ ଆସିଲେ, ଯାହା ଶୁଣିଥିଲି, ଦେଖିଥିଲି, ସେ ରିପୋର୍ଟଟା ଦେଖିଲି ଯାହା, ସେଇଟା କ୍ଲୋରଫାଇଫସ୍। ସେ କ୍ଲୋରଫାଇଫସ୍ ବହୁତ ଦିନ ବ୍ୟାନ୍ ହୋଇଗଲାଣି, କାହିଁକିନା ଦୁଇଟା ଜିନିଷ ଅଛି ପଏଜନିଂରେ, ଟକ୍ସିସିଟିରେ, ଆକ୍ୟୁଟ୍ ଆଉ କ୍ରୋନିକ୍ ଆଉ ଲଙ୍ଗ୍ ଟର୍ମ। ଆକ୍ୟୁଟ୍ ହେଲା ଯଦି ଡୋଜ୍ଟା ଅଧିକା ହେଲା ସାଙ୍ଗେ ସାଙ୍ଗେ ଡେଥ୍ ହେବ, ଆଉ ଯଦି କ୍ରୋନିକ୍ ହେଲା ସେଇଟା ଲଙ୍ଗ୍ ଟର୍ମ ସ୍ଲୋ ପଏଜନିଂ ବେଳେ ବହୁତ ଲମ୍ବାରେ ଯାଇକି ଡେଥ୍ ହେବ। ସେଇ ଯେଉଁ ଜିନିଷଟା ସେଇଟା କ୍ରୋନିକ୍ ପଏଜନିଂ ବି କରାଏ, ଆନିମଲ୍କୁ ମାରିଛି ମାନେ ବହୁତ ଅଧିକା ଡୋଜ୍ରେ ପକା ହେଇଛି, ଆଉ ସେଇଟା ନିଶ୍ଚିନ୍ତ ଭାବେ କ୍ରିମିନାଲ୍ ଆକ୍ଟିଭିଟି। ପୋଖରୀରେ ଏଭଳି ବିଷ ମିଶାଇବା ଅପରାଧିକ ମାମଲା, ଏହାସହ ପାଣିରେ ଯେଉଁ କ୍ଲୋରଥାଇରିଫସ୍ ମିଶିଛି ତାହା ବହୁ ଦିନରୁ ବ୍ୟାନ୍ ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି, ମୁଖ୍ୟ ରାସ୍ତାରୁ ମାତ୍ର 2 ମିଟର ଦୂରରେ ଥିବା ପୋଖରୀରେ କିଏ ଓ କାହିଁକି ବିଷ ମିଶାଇଲା? ବନ ବିଭାଗର ପ୍ୟାଟ୍ରୋଲିଂରେ ଏହା ନଜରକୁ ଆସିଲାନି କେମିତି, ନା ବନ କର୍ମଚାରୀ ସବୁ ଜାଣି ଚୁପ୍ ରହିଥିଲେ? ଶିକାର ପାଇଁ ଏହା କୌଣସି ଶିକାରୀର କାର୍ଯ୍ୟକଳାପ ନୁହେଁ ତ? ଗତ ମାସରେ କଳାହାଣ୍ଡି ଜିଲ୍ଲାରେ ଦୂଷିତ ଜଳ ପିଇ 7ଟି ହାତୀ ମୃତ୍ୟୁ ହେବା ପରେ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ପୂର୍ବରୁ 2018ରେ ଦେବ୍ରିଗଡ଼ ଜଙ୍ଗଲରେ ମହାବଳ ବାଘକୁ ହତ୍ୟା କରି କଲରା ପତରିଆ ବାଘ ବୋଲି ଦର୍ଶାଇବା ପାଇଁ ବରଗଡ଼ ବନଗଣ ତରଫରୁ ଚେଷ୍ଟା କରାଇଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତରେ ସତ ସାମ୍ନାକୁ ଆସିଥିଲା। ସେହିପରି 2017 ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା 50 କେଜି ସମ୍ବର ସିଂହ ଜବତ ହେବା, 2020ରେ ବରଗଡ଼ରୁ କ୍ରାଇମବ୍ରାଞ୍ଚ SDF ଦ୍ୱାରା କଲରା ପତରିଆ ବାଘ ଛାଲ ଜବତ ହେବା ପରେ ବନ ବିଭାଗର ପାରିଆ ପଡ଼ିବା ଉପରେ ପ୍ରଶ୍ନ ଉଠିଛି। ଏବେ ସଂରକ୍ଷିତ ଜଙ୍ଗଲରେ ବିଷ ଆଉ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। କିନ୍ନର ହେବେ ସ୍ୱାବଲମ୍ବୀ, କାହା ଆଗରେ ଆଉ ପତାଇବେନି ହାତ, ସ୍ୱଚ୍ଛତାର ବାର୍ତ୍ତା ଦେଇ କରିବେ ରୋଜଗାର। ଟିଟିଲାଗଡ଼ ପୌରପାଳିକା ଏବେ କିନ୍ନରମାନଙ୍କୁ ପରିମଳ ପାଇଁ ନିୟୋଜିତ କରୁଥିବାରୁ ସେମାନଙ୍କ ମନ ସୃଷ୍ଟି ହୋଇଛି ସୁନେଲି ଆଶା। ରଙ୍ଗୀନ ବେଲୁନ୍ରେ ସୁନ୍ଦର ଦେଖାଯାଉଥିବା ଏହି ଗାଡ଼ିଗୁଡ଼ିକ ଏବେ କିନ୍ନରଙ୍କ ସ୍ୱପ୍ନରେ ଭରିଦେଇଛି ରଙ୍ଗ। ଏହି ଗାଡ଼ିଗୁଡ଼ିକ ଚଳାଇ ସେମାନେ ଏବେ ରୋଜଗାର କରିବେ। ଟିଟିଲାଗଡ଼ ପୌର ନିଗମ ଏଭଳି ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଡ଼ କରି ଏହା ଜରିଆରେ ପରିମଳ ମିଶନକୁ ନୂଆ ରୂପ ଦେଇଛି। ପତାକା ଦେଖାଇ ମନ୍ତ୍ରୀ ସବୁଜ ଇସାରା ଦେବା ପରେ ୱାର୍ଡ ଭିତରେ ପ୍ରବେଶ କରିଛି ଗାଡ଼ି। କିନ୍ନରମାନେ ୱାର୍ଡ ୱାର୍ଡ ବୁଲି ଅଳିଆ ଏକାଠି ରଖି ଗାଡ଼ିରେ ଦେବାକୁ ଲୋକଙ୍କୁ ବୁଝାଉଛନ୍ତି। ଏଭଳି ପ୍ରୟାସ କିନ୍ନରଙ୍କୁ ସ୍ୱାବଲମ୍ବୀ କରାଇବ ବୋଲି କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ଟୁକୁନି ସାହୁ
ଓ କାର୍ଯ୍ୟନିର୍ବାହୀ ଅଧିକାରୀ ସୋମେଶ ଉପାଧ୍ୟାୟ। ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ଆପଣ ଦେଖିଥିବେ ଆଜି ପାଞ୍ଚଟା ବ୍ୟାଟେରୀ ଚାଳିତ ଗାଡ଼ି ଆମେ ଉଦ୍ଘାଟନ କଲୁ, ଯେଉଁଟା ଆମେ ଲୋକମାନଙ୍କର ସୁବିଧା ପାଇଁ ପ୍ରତ୍ୟେକ ଘର ଘର ବୁଲି ସେମାନେ ବର୍ଜ୍ୟବସ୍ତୁ କଲେକ୍ସନ୍ କରିବେ, ଲୋକଙ୍କୁ ସଚେତନ କରାଯିବ ଯେ ବାହାରେ ସେମାନେ ଘରର ମଇଳା ନ ଫିକିକି ସେ ଗାଡ଼ିରେ ସେମାନେ ତାଙ୍କର ଘରର ମଇଳାକୁ କଲେକ୍ସନ୍ କରିଦେବେ। ସେମାନଙ୍କୁ ବହୁତ କମ୍ ମଧ୍ୟ ପଇସା ଅଛି, ସେମାନଙ୍କୁ ୟୁଜର୍ ଫି କରାଯାଇଛି। ସବୁବେଳେ ଆମେ ଚାହିଁବା ଆମ ସହର ଆମ ସ୍ୱଚ୍ଛତା ରହୁ, ସୁନ୍ଦର ରହୁ, ଆମ ପରିବେଶ ସୁନ୍ଦର ରହୁ। ବର୍ତ୍ତମାନ ଯେ BOV ଆମେ ହାୟର କଲୁ, BOV ଚଲାଇବା ପାଇଁ ଏବଂ MRF ମେଟେରିଆଲ ରିକଭରି ଫାସିଲିଟି ମେଣ୍ଟେନ୍ କରିବା ପାଇଁ 5-6 କିନ୍ନର ମାନେ ପାର୍ଟିସିପେଟ୍ କରିଛନ୍ତି। ସେମାନଙ୍କୁ ଗୋଟେ ଲାଇଭଲିହୁଡ଼ ସୋର୍ସ ହୋଇଛି, ସମ୍ମାନ ସହିତ ସେ ତାଙ୍କ ଲାଇଭଲିହୁଡ଼ ଅର୍ଜନ କରିପାରିବେ ଏବଂ ମ୍ୟୁନିସିପାଲିଟି ଗୋଟେ ଭଲ ସର୍ଭିସ୍ ମିଳିବ, ମ୍ୟୁନିସିପାଲିଟି ବି ସଫା ରହିବ। ଆମର ଡାଇରେକ୍ଟ ଡୋର୍ ଟୁ ଡୋର୍ ଠୁ ଡାଇରେକ୍ଟଲି MRF MCCକୁ ଅଳିଆ ପରେଇବ, ଆଉ କେଉଁଠି ସେକେଣ୍ଡାରୀ ଲୋକେସନ୍ରେ ଅଳିଆ ଫେଙ୍ଗିବ ନାହିଁ। ସାହି ମୁହଁରେ ଅଳିଆ ନେବାକୁ ପହଞ୍ଚି ଯାଇଛି ବ୍ୟାଟେରୀ ଗାଡ଼ି, ଗାଡ଼ି ଦେଖି ଘରମାନଙ୍କରୁ ଆସୁଛି ଅଳିଆ, ଶୁଖିଲା ଓ ଓଦା ଅଳିଆକୁ ଅଲଗା ଅଲଗା ଜାଗାରେ ପକାଯାଉଛି। ଗାଡ଼ିର ଚାଳକ ଆସନରେ ବସିଛନ୍ତି ଜଣେ କିନ୍ନର। ସହରରେ ପ୍ରଥମ ଥର ପାଇଁ କିନ୍ନରଙ୍କ ହାତରେ ଏଭଳି ଦିଆଯାଇଛି ପରିମଳ ଭାର। ପ୍ରଥମ ପର୍ଯ୍ୟାୟରେ 5 କିନ୍ନରଙ୍କୁ ମିଳିଛି ନିଯୁକ୍ତି, ଆଗକୁ ଏଥିରେ 8 ନିୟୋଜିତ ହେବେ। ଦିନକୁ 7 କାମର ପ୍ରତିବଦଳରେ ସେମାନଙ୍କୁ ଏବେ 308 ମିଳିବ। ଏହା ସେମାନଙ୍କୁ ଏକ ସମ୍ମାନଜନକ ବୃତ୍ତି ଦେଇଥିବା କହିଛନ୍ତି ସମାଜସେବୀ ଶିବ ପରିଡ଼ା ଓ ଜଣେ କିନ୍ନର। ସେ ସପ୍ଲାଇଟର ମହୋଦୟକୁ ଏବେ ବହୁତ ଧନ୍ୟବାଦ, ଟୋକିନି ମହୋଦୟକୁ ବହୁତ ଧନ୍ୟବାଦ ମ୍ୟାଡ଼ାମ୍କେ, ଆମକୁ ଯାହା ହଉ ସାହାଯ୍ୟ କଲେ। ଆମର କେତେ ଟ୍ରେନ୍ ବେଗିନ୍ ବନ୍ଦ ହେଇଗଲା ପରେ ଆମେ ବହୁତ ଅସୁବିଧାରେ ଥିଲୁ, ଆମକୁ ଗୋଟେ କିଛି ସାହାଯ୍ୟ କଲେ, ଗୋଟେ ସମାଜରେ ମିଶାବାର ଲାଗି ସାହାଯ୍ୟ କଲେ, ଆମକୁ ବହୁତ ବହୁତ ଖୁସି ଲାଗୁଛେ, ବହୁତ ବହୁତ ଧନ୍ୟବାଦ। ନା ଏଇଟା ତ ସରକାରଙ୍କର ବହୁତ ବଡ଼ ପଦକ୍ଷେପ, କିନ୍ନର ମାରକୁ ଏଇ ଟାଇପ୍ର ସହଯୋଗ କରିବାର, ସହଯୋଗର ହାତ ବଢ଼େଇଥିବା ସରକାର ବହୁତ ସ୍ୱାଗତ ଯୋଗ୍ୟ। ଏଥିରେ କିନ୍ନର ସମାଜ ତାମାନେ ବହୁତ ଉତ୍ସାହିତ ହେବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଏ ଯେଉଁ ନୂଆ 4 ଅଟୋ ଡ୍ରାଇଭରଙ୍କୁ ଟିଟିଲାଗଡ଼ ମ୍ୟୁନିସିପାଲିଟି ନିଯୁକ୍ତି ଦେଇଥିବାରୁ ବହୁତ ଧନ୍ୟବାଦ। କିନ୍ନରଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲର ଏହି ଧାରାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ଭୟ। ଗତକାଲି ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହୋଇଥିଲା। ରାଜ୍ୟରେ ଏବେ ତାପମାତ୍ରା ସ୍ଥିର ରହିଛି, ତେବେ ଆସନ୍ତା 4-5 ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆସନ୍ତାକାଲି ରାଜ୍ୟର 7 କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏନେଇ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ସମସ୍ତ ବୁଲେଟିନ୍ ରଖିବା ଅଧ୍ୟକ୍ଷ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।